ତାମିଲନାଡୁରେ ବେଲଗାମ ବର୍ଷା। ଲଗାତାର କିଛି ଦିନ ଧରି ପ୍ରବଳ ବର୍ଷା ପାଇଁ ରାଜ୍ୟରେ ଗମ୍ଭୀର ପରିସ୍ଥିତି ଉପୁଜିଛି। ଆଜି ବି ତାମିଲନାଡୁର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ବିଶେଷ ଭାବରେ ଆଜି ରାତିରୁ ବିଲ୍ଲୁପୁରମ, କଲାକୁରିଚି, କୃଷ୍ଣାଗିରି, ଧର୍ମପୁରୀ, ନମକ୍କଲ, ପେରମ୍ବାଲୁରୁ, ଅରିଆଲୁର, ସେଲମ ଏବଂ କ୍ରାଇକଲ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ପୁଣି ଲଗାତାର ବର୍ଷା ହେବ ବୋଲି ଭବିଷ୍ୟବାଣୀ କରାଯାଇଛି। ଚିନ୍ତାଜନକ କଥା ହେଉଛି ଲଗାଣ ବର୍ଷା ପାଇଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜନଜୀବନ ପ୍ରଭାବିତ ହେବା ସହ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଜୟନ୍ତ କୁମାରଙ୍କ ସୂଚନା ଯେ ଅସମ୍ଭାଳ ବର୍ଷା ବର୍ତ୍ତମାନ ସୁଦ୍ଧା ସରକାରୀ ହିସାବରେ 14 ଜଣଙ୍କ ଜୀବନ ନେଲାଣି। புதுக்கோட்டை, சேலம், ராமநாதபுரம், தஞ்சூர் ஃபோர் டிஸ்ட்ரிக்ஸ் மேக்ஸிமம் 150 ரெஸ்கியூ பர்சன்ஸ் இன் அவுட் ஆஃப் ஸ்டேஷன்ஸ் கம்மிங் இன் சென்னை ரெஸ்கியூ ஆப்ரேஷன்ஸ் இன் ப்ரீவியஸ் சாட்டர்டே நைட் ஸ்டார்டிங் டு டில் டேட் 24 ஹவர்ஸ் ரன்னிங் டு அவர் டிபார்ட்மெண்ட் சர்வீசஸ் இன் ட்ரீ ரிமூவ் த ட்ரீ அண்ட் ஃப்ளட் ପାଗ ଓ ପରିସ୍ଥିତିକୁ ଦେଖି ଚେନ୍ନାଇ ବିମାନ ବନ୍ଦରର ଅଧିକାରୀ ଅପରାହ୍ନ 1:15ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ବିମାନ ଆଗମନକୁ ବାତିଲ କରିଥିଲେ, ଯେଉଁଥିପାଇଁ ଯାତ୍ରୀଙ୍କୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏବେ ଚେନ୍ନାଇ ସମେତ ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଘରେ ଏବଂ ଆପାର୍ଟମେଣ୍ଟରେ ପାଣି ପଶିଛି। ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିବା ସହିତ ରାସ୍ତାଘାଟ ସଫା କରୁଛନ୍ତି। କାନ୍ଥ ପଡ଼ିବାରୁ କେତେକ ସ୍ଥାନରୁ ଜୀବନହାନିର ଖବର ଆସୁଛି। ବ୍ଲଡ୍ ଟେଷ୍ଟ ଲେନେ କେ ଲିଏ ଇଧର ଆୟା ହୁଁ ଦେଖତା ହୁଁ ତୋ ପୁରା ପାନି ପାନି ହେ ଉଧର ମେନ୍ ରୋଡ୍ ବି ପାନି ପାନି ହେ ଗାଡ଼ି ଘୋଡ଼ା ବି କମ୍ ଚାଲ ରହା ହେ ଖାନେ ପିନେ ବି ତକଲିଫ ହେ ସବ ଚିଜ ମେ ପ୍ରୋବ୍ଲେମ ହେ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ବନ୍ୟା ପରିସ୍ଥିତି ବାବଦରେ ସମୀକ୍ଷା ବୈଠକ କରିଛନ୍ତି। ବନ୍ୟା ଓ ବର୍ଷାର ସ୍ଥିତି ଏବଂ କ୍ଷୟକ୍ଷତି ବାବଦରେ ସୂଚନା ଦେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।